ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଚାଲିଛି। ଦ୍ୱିତୀୟ ଲହରଟା ବହୁତ ଭୟାନକ ହେଉଛି, ଏତେ ଭୟାନକ ହେଉଛି ଯେ ଅନେକ ଲୋକ ମୃତ୍ୟୁ ମୁଖରେ ପଡ଼ବାରଟା ବି ଆମେ ଶୁଣୁଛୁ, ଦେଖୁଛୁ, ପତ୍ରପତ୍ରିକା ମାଧ୍ୟମରେ ଜାଣୁଛୁ। ଆଉ ଦ୍ୱିତୀୟ ଲହରକେ ନେଇକରି ସରକାର ତରଫରୁ ଶନିବାର ରବିବାର ସଟ୍ଡାଉନ୍ ଘୋଷଣା କରାହେଇଛି। ଆଜି ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ କଣ୍ଟା ନିର୍ବାଚନ ମଣ୍ଡଳୀର ସମସ୍ତ ଦୋକାନ ବଜାର ବନ୍ଦ ଅଛି, ରାସ୍ତାଘାଟ ବି ଏକଦମ ଶୂନଶାନ ଅଛେ। ଲୋକ ମାନୁଛନ୍, ଆଉ ମାନବାର ବହୁତ ଜରୁରୀ ଅଟେ, ଯେହେତୁ କରୋନାର ଦ୍ୱିତୀୟ ଲହର ଫେଲକ ଦେଖିକରି ସମସ୍ତେ ସୁରକ୍ଷିତ ରହିବାର ଜରୁରୀ ଅଟେ। ନିଜେ ସୁରକ୍ଷିତ ରହିବାର ସାଙ୍ଗେ ସାଙ୍ଗେ ଲୋକ ବି ସୁରକ୍ଷିତ ରହିବାର ଲାଗି ସଚେତନ କରବାର ମଧ୍ୟ ଜରୁରୀ ଅଟେ।